କହିଛନ୍ତି ଘର କରୁଛନ୍ତି ସେମାନେ କହୁଛନ୍ତି ଦୋକାନ ଖୋଲ ବୋଲି କିନ୍ତୁ ଉତ୍ତମପୂର୍ତ୍ତ ଭାବରେ ଆପଣମାନେ ସମର୍ଥନ କରିଛନ୍ତି ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଏହାକୁ ସମସ୍ତେ ସମର୍ଥନ କରିବେ ଜୟ ଜଗନ୍ନାଥ ମୁଁ ସାମ୍ନାନିକ ପ୍ରସ୍ତୁତ ହେଇଛି ସମସ୍ତ ଜନସଭା ସେଠି ବସିରହିବେ ଜଣେ ପରେ ଜଣେ ବକ୍ତା ତାଙ୍କର ଭାଷଣ ଜାରି ରଖିବେ ଆପଣମାନେ ଗଞ୍ଜାମ ବନ୍ଦ ଡାକରା ଦେବାର କାରଣ ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ ଏ ତହସିଲରେ ଯୋଗ ଦେବା ଦିନଠାରୁ ସେ ଜନ କୌଣସି ଜନହିତକର କାର୍ଯ୍ୟ ନକରି କେବଳ ଚୋରା ମାଟି ବେପାରୀ ନଦୀରୁ ଚୋରା ବାଲି ବେପାରୀମାନଙ୍କ ସାହାଯ୍ୟ କରି ଚାଲିଛନ୍ତି ଏବଂ ତାଙ୍କ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଲାଭ ପାଇ ଚାଲିଛନ୍ତି ଏହା ଛଡ଼ା ବିଭିନ୍ନ ସରକାରୀ ମୂଲ୍ୟବାନ ସରକାରୀ ଜମିକୁ ମଧ୍ୟ ସିଏ ଜମି ମାଫିଆମାନଙ୍କୁ ମଧ୍ୟ ଟେକି ଦେଇଛନ୍ତି ତେଣୁକରି ଏହାର ପ୍ରତିବାଦ ବିରୁଦ୍ଧରେ ଆମେ ପ୍ରଶାସନକୁ ବାରମ୍ବାର ଅବଗତ କଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଏବଂ ଯେଉଁମାନେ ତାଙ୍କର ଏଭଳି କୁକର୍ମକୁ ଅପୋଜ୍ କରୁଛନ୍ତି ବିରୋଧ କରୁଛନ୍ତି ସେମାନଙ୍କୁ ରାସ୍ତାରେ ବାଡ଼େଇବା ସେମାନଙ୍କୁ ହଇରାଣ କରିବା ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏସବୁ କାର୍ଯ୍ୟକ୍ରମ କରୁଥିବା ଯୋଗୁଁ ଏହାର ପ୍ରତିବାଦ ବିରୁଦ୍ଧରେ ଆଜି ଗଞ୍ଜାମ ଜନସାଧାରଣ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଦିଲ୍ଲୀପ ଆନ୍ଦୋଳନ କରିଛନ୍ତି ଯେଉଁ ସମାଜସେବୀ ଦିଲ୍ଲୀପ ପଟ୍ଟନାୟକ ଆମ ବ୍ୟବସାୟ ସଂଘ ସମ୍ପୂର୍ଣ୍ଣ ସବୁ ବ୍ୟବସାୟ ସଂଘ ଆମେ ବନ୍ଦ ଡାକରାକୁ ସମର୍ଥନ ଦେଇଛୁ ଆମର ବିଶେଷ କିଛି କ୍ଷତି ହେଉଛି ହେଲେ ମଧ୍ୟ ଆମେ ତା'ର ପ୍ରତିବାଦକୁ ଆମେ ସମର୍ଥନ ଜଣାଉଛୁ ଆଗାମୀ ଦିନରେ ସିଏ ଯେତେ ପ୍ରତିବାଦ କରିବେ ସମସ୍ତ ବ୍ୟବସାୟ ସଂଘ ତାଙ୍କ ପଛରେ ଠିଆ ହୋଇ ଆଗାମୀ ଦିନ ଲଢ଼େଇରେ ଆମେ ସମର୍ଥନ କରି ଆଗାମୀ ଲଢ଼େଇ ଜାରି ରଖିବୁ ଯେଉଁ ଏ ଆନ୍ଦୋଳନ ଆମେ କରିଛୁ ଦୀର୍ଘ ଦିନ ଧରି ତହସିଲଦାର ଆମର ଏଠି ଜଏନ୍ କଲା ପରଠାରୁ ଅନ୍ୟାୟ ଅତ୍ୟାଚାର ଲୋକଙ୍କ ଉପରେ ବଢ଼ିଯାଇଛି ଯାହାକି କୁକୁରକୁ ମଧ୍ୟ ଲୋକ ସେମିତି ବ୍ୟବହାର କରିବେନି ସେ ପ୍ରକାର ବ୍ୟବହାର କରିଛନ୍ତି ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଅଳ୍ପ କିଛି ଦିନ ତଳେ ଗଞ୍ଜାମ ତରତାରିଣୀ ମନ୍ଦିର ପ୍ରତିଷ୍ଠାରେ ନିଜେ ସେ ନାଠି ବାଡ଼ି ଧରି ହୋମଗାର୍ଡ଼ ଭଳି କାମ କରି ଲୋକଙ୍କୁ ତାଗିଦ କରିଥିବାର ନଜିର ରହିଛି ଏବଂ ଶିବକୁଦା ପାଖରେ ଗାଡ଼ି ଦ୍ରୁତଗତିରେ ଯିବା ସମୟରେ ଗୋଟେ ଯୁବକକୁ ମାଡ଼ ମାରିଛନ୍ତି ତାହାର ପ୍ରତିବାଦରେ ମଧ୍ୟ ଆନ୍ଦୋଳନ ହୋଇଥିଲା ତାପରେ ଆମର ଗଞ୍ଜାମ ହୁମା ନିକଟସ୍ଥ ପେଟ୍ରୋଲ ପମ୍ପର ଜଣେ ପେଟ୍ରୋଲ ପମ୍ପର ସାଧାରଣ କର୍ମଚାରୀ ତାକୁ ମାସ୍କ ନ ପିନ୍ଧିଥିବା ଯୋଗୁଁ ରାସ୍ତା ମଝିରେ ତାକୁ ଆଣି ଉଠବୋସ କରିଥିବେ ଏହି ଘଟଣା ବିଭିନ୍ନ ପ୍ରକାର ତାଙ୍କର ତାଲିକାର ଅଭିଯୋଗ ରହିଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସେ କାର୍ଯ୍ୟାନୁଷ୍ଠାନ ହୋଇନଥିଲା ତେଣୁ ଆଜି ଆମେ ଆନ୍ଦୋଳନର ପଥା ନେଇଛୁ ଏହି ଆନ୍ଦୋଳନ ସମସ୍ତ ମେସେଜ୍ ଗଲା ପରେ ଯଦି ଜିଲ୍ଲା ପ୍ରଶାସନ ରାଜ୍ୟ ପ୍ରଶାସନ ଯଦି ନ ଶୁଣନ୍ତି ଏ ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ଆଗାମୀ ଦିନରେ ଆହୁରି ଜୋର ଆନ୍ଦୋଳନ ରହିବ ଆନ୍ଦୋଳନ ତୀବ୍ରଗତି ପ୍ରାପ୍ତି ହେବ